ପିପିଲି ଉପନିର୍ବାଚନ ସଜବାଜ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ମହାରଥୀଙ୍କ ପୁଅ କହିଲେ ଦଳର ନିଷ୍ପତ୍ତିକୁ ସମର୍ଥନ କରିବୁ ପ୍ରାର୍ଥୀ ନେଇ ପରିବାର ଭିତରେ ହୋଇନି ଆଲୋଚନା କାଲିଠୁ ସଂସଦର ବଜେଟ୍ ଅଧିବେଶନ ଚାଷୀଙ୍କ ସମର୍ଥନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ବୟକଟ୍ କରିବେ ବିରୋଧୀ 16ଟି ବିରୋଧୀ ଦଳ ସାମିଲ ସେପଟେ ସିଂହସୀମାରେ ଚାଷୀ ଆନ୍ଦୋଳନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ ଜାତୀୟ ରାଜପଥ ଖାଲି କରିବାକୁ କଲେ ଦାବି ଗଣତନ୍ତ୍ର ଦିବସ ଟ୍ରାକ୍ଟର ରାଲି ହିଂସାକାଣ୍ଡ ମୁହଁ ଖୋଲିଲେ କେନ୍ଦ୍ର ସରକାର କହିଲେ ଆନ୍ଦୋଳନକାରୀ ଉସ୍କାଇଥିବା ସବୁ ଲୋକଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ ସେପଟେ ଦିଲ୍ଲୀ ହିଂସା ନେଇ 15ଟି ମାମଲା ରୁଜୁ କଲା ପୋଲିସ ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ମାମଲାର ଖୋଲିବ ଗୁମର ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ ସେପଟେ ପ୍ରେମ ସମ୍ପର୍କରୁ ହତ୍ୟା ହୋଇଥିବା ସନ୍ଦେହ କଲେ ପରିବାର ଲୋକେ ଅନ୍ୟପଟେ ଶେଷ 40 ଘଣ୍ଟାର କାହାଣୀ କହିଲେ ଛରାଫୁଲଙ୍କ ଶିକ୍ଷକ ପୁଣି ବିଜୁ ସେତୁ ଅଘଟଣ ବାରିପଦା ବଡ଼ସାହି ରାସ୍ତାର ଉରା ସେତୁ କାମ ଚାଲିଥିବା ବେଳେ ଅଘଟଣରେ ଜଣେ ମୃତ 10 ଲକ୍ଷରୁ ଅଧିକ ଟଙ୍କା କ୍ଷତିପୂରଣ ଦାବି ଧାରଣା ଦେଲେ ଶ୍ରମିକ ସହ ସ୍ଥାନୀୟ ଲୋକ ଭାରତରେ ପହଞ୍ଚିଲା 3 ରାଫାଲ ଗତକାଲି ଫ୍ରାନ୍ସ ଉଡ଼ାଣ ଭରି ଗୁଜରାଟର ଜାମନଗର ଏୟାରବେସ୍ରେ ହୋଇଛି ସାମିଲ ପୂର୍ବରୁ 2 ଦଫାରେ ଆସିଥିଲା 8ଟି ରାଫାଲ ଚଳିତ ବର୍ଷ ସୁଦ୍ଧା ମୋଟ 36ଟି ରାଫାଲ ଆସିବାର ଯୋଜନା କରିଛି ଭାରତ ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା 216 ସେସବ୍ରେ 19,770 ଟିକାକରଣ ଲକ୍ଷ୍ୟ ସେପଟେ ଆଜି ଭୁବନେଶ୍ୱର 11 ସ୍ଥାନରେ 2,360 ଜଣଙ୍କୁ ଦିଆଯାଉଛି ଟିକା ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ପାଭିଷେକ ନୀତି ସେବାୟତଙ୍କ ବିବାଦ ପାଇଁ ବିଳମ୍ବ ହେଲା ଶ୍ରୀଜୀଉଙ୍କ ରାଜାରାଜେଶ୍ୱର ବେଶ ସ୍ୱତନ୍ତ୍ର ନୀତିକାନ୍ତି ସହିତ ସୁନା ବେଶରେ ଶ୍ରୀଜୀଉ ଅନ୍ୟପଟେ ମହାରାଜ ଦିବ୍ୟସିଂହଦେବଙ୍କ ପବିତ୍ର ପୁଷ୍ପାଭିଷେକ ଅନୁଷ୍ଠିତ ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ।